नमस्कार से सो एंटरटेनमेंट चैनल का आपको स्वागत। बर्तमान आम आदिवासी मेला बुली देखा रात्र समय आदिवासी मेला गेट प्रवेश कले। बर्तमान आम स्टॉल स्टॉल बुलिबा देखु बर्तमान देखिपी अनेक सुंदर सुंदर स्टॉल मान एठारे अच्छी। बर्तमान आम आदिवासी मानकर जीवन शैली उपरे उपस्थापन करा जायथिबा घर मान देखिपे देखु से चलनी से जीविका को प्रत्यय करी ये सब बासगृह मान तैयारी करा जायछि। देखु केते सुंदर परिष्कार परिच्छन्नता से पूजा पद्धति से कृषि उपर से जो अगाध्य ज्ञान ताहा भी एठारे उपस्थापन करा जायछि। प्रत्येक लोक माने एठारे आदिवासी मेलार भरपूर आनंद लाभ करि पारुछन्ति। भगवान देखंतु सेमानकर कृषि केते उन्नत मान थिला से समयर देखु के सुंदर सुंदर लंका भी फली। देखु बर्तमान ये आदिवासी मेला रे एसबू घर मान तैयारी करा जायछि। के सुंदर घर मान तैयारी करा जायछि। देखु से घर मानकरे जहाँ सब रहिबा कथा से सब भी एठारे तैयारी करा जायछि। कुकुड़ा घर भी से घर पाखे तैयारी करा जायछि। देखु हमें वर्तमान से कुकुड़ा देखिपे बहुत बढ़िया लगुच परिवेश। आपण माने समय पाइले निश्चिंत आसंतु बुलिया पाई। बहुत सुंदर आयोजन देखु आम आदिवासी मेलार प्रदर्शित होइथिबा गोटे घर आउ गोटे घर को बुली देखुचे। देखु केते सुंदर झोटी मान कांथरे तैयारी करा जायछि। सेमानकर जीविका चाली चलन नीति नीति सबकि आम एठी देखि पारुचे। सुंदर भाव सब सजा जायछि। देखु आदिवासी मेलार उपस्थापन करा जायथिबा प्रत्येकटी ज्वलंत चित्र आम मैंने देखिपे। प्रत्येक जिले में किपरि भाव से जीवन जीविका से घरर शैली ताहा एठारे ज्वलंत भाव उपस्थापन करा जायछि। बहुत सुंदर लगुच परिवेश। कदली कांदी भी घर पाखे झुला जाइए देखिपे बहुत बढ़िया से घर विषय भी तार विवरणी मान लिखा जावा। बर्तमान आम गोटे कुटीर आउ गोटे कुटीर को आम बुली देखुचे। सेमानकर पूजा पद्धति आम देखिपे। सेमानकर रोष घर को आम देखिपे। आपण माने
ବର୍ତ୍ତମାନ ଦେଖିପାରୁଛନ୍ତି ଡଙ୍ଗରିଆ ବନ୍ଧ ଘର ଖୁବ୍ ସୁନ୍ଦର ହେଇଛି। ଏହାର ପରିବେଶ ବି ବହୁତ ସୁନ୍ଦର। ଦେଖନ୍ତୁ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ କୃଷିର ପ୍ରଭାବ। କୃଷି ହେଉଛି ସମସ୍ତ ଜୀବନ ଜୀବିକାର ମୂଳ ଉତ୍ସ ଅଟେ। କୃଷି ବିନା ଆମେ ବଞ୍ଚିପାରିବା ନାହିଁ। ଦେଖନ୍ତୁ ପ୍ରତ୍ୟେକ ଘରର ଚତୁଃପାର୍ଶ୍ୱରେ ପରିବା ଚାଷରୁ ଭାବେ ଫୁଲ ଚାଷ ମଧ୍ୟ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ମାଆଙ୍କର ଘରର ପରିବେଶ ସୁନ୍ଦର, ପରିଷ୍କାର ପରିଚ୍ଛନ୍ନତା। ଏହା ହେଉଛି କୁଟିଆ କନ୍ଧ ଘର। ଦେଖନ୍ତୁ ସୁନ୍ଦର ଭାବରେ ଘରର ଭିତର ପରିଷ୍କାର ପରିଚ୍ଛନ୍ନତା ଅଛି। ତାଳ ଛପର ହେଇଛି। ଏହା ଏକ ଉନ୍ନତ ମାନର ଘର ଅଟେ। ବହୁତ ବଢ଼ିଆ ଲାଗୁଛି ସେ ପରିବେଶ। ବହୁତ ସୁନ୍ଦର ପରିଷ୍କାର ପରିଚ୍ଛନ୍ନତା ଏଠାରେ ଦିଆଯାଇଛି। ସେମାନେ ବାରି ବଗିଚାରେ ଲଗାଉଥିବା ଗଛମାନେ ବି ଆମେ ଦେଖିପାରୁଛେ। ସେମାନେ ତାଙ୍କର ନିତ୍ୟଦିନ ବ୍ୟବହାର ହେଉଥିବା ପନିପରିବା ମାନ ସେମାନେ ବାରି ବଗିଚାରେ ଲଗାଇଥାନ୍ତି। ପାଣି ପାଇଁ କୂଅର ବ୍ୟବସ୍ଥା ମଧ୍ୟ ଅଛି। ପ୍ରତ୍ୟେକ ଘରର ଅଗଣା ବାହାରେ କୂଅ ଖନନ କରାଯାଇଛି। ଆପଣମାନେ ଦେଶ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖନ୍ତୁ, ଭଲ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଆଦିବାସୀ ମେଳାରେ ଆଦିବାସୀମାନଙ୍କର ଘରମାନ ବୁଲି ଦେଖୁଛେ। ପ୍ରତ୍ୟେକ ଘରର ନିର୍ମାଣ ଶୈଳୀ ପ୍ରତ୍ୟେକ ଘର ଠାରୁ ଭିନ୍ନ ଅଟେ। ଏକ ନୂତନ ଧରଣର ଏହାର ପରିବେଶ ବଢ଼ିଆ ଲାଗୁଛି। ଆପଣମାନେ ବି ଆଦିବାସୀ ମେଳାକୁ ଆସନ୍ତୁ, ଏହାକୁ ଦେଖନ୍ତୁ। ଏଠାରେ ଆପଣ ନିତ୍ୟଦିନ ଜୀବନରେ କିଛି ଶିଖିବା ଉପଯୋଗୀ, ଯେପରିକି ପରିଷ୍କାର ପରିଚ୍ଛନ୍ନତା, ବାଡ଼ି ବଗିଚାର ଧ୍ୟାନ ନେବା, କିପରି ପରିବେଶର ସୁରକ୍ଷା ହେଇପାରିବ, ଆପଣ ଏହିଠାରେ ଶିଖିବାକୁ ପାଇବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଦିବାସୀ ମେଳାରେ ଷ୍ଟଲ୍ ମାନଙ୍କରେ ଗ୍ରାମାଞ୍ଚଳର ନିତ୍ୟ ଦିନ ବ୍ୟବହାରରେ ଆସୁଥିବା ଖାଦ୍ୟ ସାମଗ୍ରୀ ମାନ ବିକ୍ରୟ କରାଯାଉଛି। ଦେଖନ୍ତୁ ଖଲି ପତ୍ରରେ ଆମେ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଆଉ ଆମ ଶରୀର ପାଇଁ ବହୁତ ଭଲ। ପତ୍ରକୁ କିପରି ଆମେ ଥାଳି ରୂପେ ବ୍ୟବହାର କରିପାରିବା ଏହା ଆମେ ଦେଖିପାରିଲେ। ଦେଖନ୍ତୁ ବର୍ତ୍ତମାନ ଆଦିବାସୀ ପଡ଼ିଆରେ ଆଦିବାସୀମାନଙ୍କର ନୃତ୍ୟ ଗୀତ ଷ୍ଟେଜ୍ ଆମେ ଦେଖିପାରିଲେ। ହଜାର ହଜାର ଲୋକମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ପିଲାର ପରିବେଶ ଏକ ଅଲଗା ପ୍ରକାର ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆମେମାନେ ବର୍ତ୍ତମାନ ଆଗକୁ ଯାଉଛେ। ଆପଣମାନଙ୍କୁ ମୁଁ ଆଦିବାସୀ ମେଳାର କୋଣ ଅନୁକୋଣ ବୁଲି ଦେଖାଉଛି। ଏହା ଏକ ପ୍ରତିବର୍ଷ ଏ ମେଳା ଆୟୋଜିତ ହୁଏ ଆମର ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ। ଆପଣମାନେ ଦେଖିପାରିବେ ବର୍ତ୍ତମାନ ଆମେ ଏକ ଆଦିବାସୀ ମେଳାର ଏକ ଅଲଗା ଷ୍ଟଲ୍ ଭିତରକୁ ଆମେ ପ୍ରବେଶ କରିବା। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଦିବାସୀ କଳାବସ୍ତୁ ଆମେମାନେ ଦେଖିପାରିବା। ବର୍ତ୍ତମାନ ତା ଭିତରକୁ ଯିବା। ଦେଖନ୍ତୁ ମୁଁ ଯାଉଛି। ଦେଖନ୍ତୁ ଏହାର ପରିବେଶ କେତେ ସୁନ୍ଦର ହେଇଛି, ମୁଗ୍ଧକର ହେଇଛି। ଆପଣମାନେ ସପରିବାରରେ ଏଠାକୁ ଆସନ୍ତୁ, ବୁଲନ୍ତୁ, ଦେଖିବେ ଆପଣଙ୍କର ମନ ଉତ୍ଫୁଲ୍ଲିତ ହୋଇଯିବ ଆଉ ଆପଣଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିବ। ଦେଖନ୍ତୁ ଟ୍ରାଡ଼ିସନାଲ୍ ଜିନିଷ ମାନ ଏଠାରେ ତିଆରି କରାଯାଉଛି। କାଠକୁ
କିପରି ଆକୃଷ୍ଟ କରାଯାଇଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଠାକୁରଙ୍କର ଭଗବାନଙ୍କର ତିଆରି କରାଯାଇଛି ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, କଳାକୃତିରେ ଦେଖିପାରୁଥିବେ। ଦେଖନ୍ତୁ ଷ୍ଟଲରେ ଦେଖନ୍ତୁ ଆମେ ବାଉଁଶ ପାତିଆକୁ ନେଇକି ଆମେ କିପରି ବାଉଁଶର ବ୍ୟବହାରରେ ଆମେ କେମିତି ଫୁଲ ଡାଲା କରିପାରିବା, ଲାଇଟ୍ ଷ୍ଟାଣ୍ଡ କରିପାରିବା, ବର୍ତ୍ତମାନ ଆମେ ଦେଖିପାରୁଛେ। ଏପଟ ଷ୍ଟଲରେ ଆମେ ଦେଖିଲେ ଏ ଯେଉଁ ବାଉଁଶ ପାତିଆର କଳାକୃତି ଦେଖନ୍ତୁ, କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଘରମାନ କରାଯାଇଛି, ଡଙ୍ଗାମାନ କରାଯାଇଛି, ଲାଇଟ୍ ଷ୍ଟାଣ୍ଡ ମାନ କରାଯାଇଛି। ଏହାକୁ ଆମ ଘରେ ରଖିକି ସଜାଇ ପାରିବା। ବର୍ତ୍ତମାନ ପ୍ରତି ଷ୍ଟଲରେ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟଲରେ ଦେଖିପାରିଲେ ଏମିତି ମାଟି ପାତ୍ରର ବ୍ୟବହାର, ମାଟିର ସାମଗ୍ରୀ, ଏଇ ମାଟିକି ନେଇ କେତେ ପ୍ରକାର ହାଣ୍ଡି, ଘରର ଖେଳଣା, ଛୋଟ ପିଲାମାନଙ୍କ ପାଇଁ ଖେଳଣା ତିଆରି କରାଯାଏ। ଦେଖନ୍ତୁ ମାଟିରକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା ଏ ଷ୍ଟଲରେ ଆମେ ଦେଖିବାକୁ ପାଇବା। ଦେଖନ୍ତୁ ଏ ଷ୍ଟଲରେ ଆପଣମାନେ ଦେଖିପାରୁଥିବେ ପରିବେଶ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ହଜାର ହଜାର ଲୋକମାନେ ସମାଗମ ହେଇଛନ୍ତି, ଏ ମେଳାର ମଜା ନେଉଛନ୍ତି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଦେଖନ୍ତୁ ଆଦିବାସୀ ମେଳାରେ ଆମର ଚିତ୍ର ଯାହାକୁ କୁହନ୍ତି, ଦେଖିପାରୁଥିବେ ପଥରର କେମିତି କାମ ବି ହେଇଛି। ଦେଖନ୍ତୁ ଆପଣମାନେ ପଥରକୁ ନେଇ, ମୁଗୁନି ପଥରକୁ ନେଇ କଳାକୃତି କରାଯାଇଛି। ଆପଣମାନେ ପ୍ରତ୍ୟେକ ଷ୍ଟଲ୍ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଷ୍ଟଲ୍ ବୁଲୁଅଛେ। ଦେଖନ୍ତୁ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ ଆଦିବାସୀମାନଙ୍କର ନିତ୍ୟଦିନ ବ୍ୟବହାର ହେଉଥିବା ବସ୍ତୁମାନ ଆମେ ଦେଖିପାରିଲେ। ବର୍ତ୍ତମାନ ଆମେ ସେ ମେଳାର ମଧ୍ୟଭାଗରେ ଅଛେ। ଚତୁଃପାର୍ଶ୍ୱ ଲାଇଟ୍ର ସାଜସଜ୍ଜାରେ ଚତୁଃପାର୍ଶ୍ୱକୁ ଆଲୋକିତ କରାଯାଇଛି। ଏହା ରାତ୍ରି ସମୟ ଅଟେ। ଆପଣମାନେ ଦେଖିପାରୁଥିବେ ମେଳାର ପ୍ରତ୍ୟେକ ଦୃଶ୍ୟ ଏବେ ଚାଲୁଅଛି। ଦର୍ଶକମାନେ ଭରପୁର ଉପଭୋଗ କରୁଛନ୍ତି ଏ ମେଳାର। ଦେଖନ୍ତୁ ଆମେ ବର୍ତ୍ତମାନ ମେଳାର ଅଲଗା ଷ୍ଟଲ୍ ବୁଲି ଦେଖିବା। ଏଠାରେ ଗ୍ରାମ୍ୟ ହଳଦୀ, ଗ୍ରାମୀଣ ମହୁ, ପ୍ରତ୍ୟେକ ପ୍ରକାର ଦେଶୀ ଜାତୀୟ ଖାଇବା ବସ୍ତୁମାନ ବିକ୍ରି କରାଯାଉଛି। ଏହା ଦେଖନ୍ତୁ ଝାଡ଼ୁ ଷ୍ଟଲ୍। ଏଠାରେ ବିଭିନ୍ନ ପ୍ରକାର ଝାଡ଼ୁ ଆପଣମାନେ ପାଇପାରିବେ। ଘରୋଇ ବଡ଼ି ବି ଏଠାରେ ଅଛି। ପ୍ରତ୍ୟେକ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ଏଠାରେ ବିକ୍ରୟ କରାଯାଉଛି। ଆପଣମାନେ ଏ ମେଳାରେ ବହୁତ ଭଲ ମହୁ, ଅରିଜିନାଲ ମହୁ ପାଇପାରିବେ। ଦେଖନ୍ତୁ ପ୍ରତ୍ୟେକ ଜିନିଷ ଖାଦ୍ୟ ସାମଗ୍ରୀ ଏଠାରେ ଅରିଜିନାଲ ଆପଣ ପାଇବେ। ଏ ମେଳାରେ ଆପଣ ଆସିଲେ ଆପଣମାନେ ସବୁ ଦେଖିପାରିବେ। ପ୍ରତ୍ୟେକ ଷ୍ଟଲ୍ରେ ସୁନ୍ଦର ଭାବରେ ଖାଦ୍ୟ ବସ୍ତୁମାନଙ୍କୁ ଡିସପ୍ଲେ କରାଯାଇଛି। ଆମେମାନେ ଦେଖିପାରୁଥିବା ବହୁତ ବଢ଼ିଆ ଆୟୋଜନ ଏ ମେଳା। ଏହି ମେଳାକୁ ଆମେମାନେ ନିହାତି ଆସିବା। ଏ ମେଳାରେ ଆମମାନେ ପ୍ରତ୍ୟେକ ଷ୍ଟଲ୍ ବୁଲି ଦେଖିପାରୁଛେ। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଷ୍ଟଲ୍ ଏଠାରେ ଆମେ ଦେଖିପାରିଲେ। ଦେଖନ୍ତୁ ଏହା କୋରାପୁଟ ଜିଲ୍ଲାର ଷ୍ଟଲ୍ ଅଟେ। ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାର ମୁଖ୍ୟ ଖାଦ୍ୟ ବସ୍ତୁମାନ ଆମେ ଦେଖିପାରୁଛେ ଏଠାରେ ଉପସ୍ଥାପନ କରାଯାଇଛି। ଦେଖନ୍ତୁ ଦର୍ଶକମାନେ ପ୍ରତ୍ୟେକ ଲୋକ
ଏ ମେଳାରେ ବୁଲି ଉପଭୋଗ କରୁଛନ୍ତି ମେଳାକୁ। ଆପଣମାନେ ସମସ୍ତେ ବୁଲିବାକୁ ଆସନ୍ତୁ। ଅନେକ ଷ୍ଟଲ୍ ଆଦିବାସୀ ମେଳାରେ ଆମେମାନେ ଦେଖିପାରିବା। ବର୍ତ୍ତମାନ ମୁଁ ଷ୍ଟଲ୍ ବୁଲି ଦେଖୁଛି। ଦେଖନ୍ତୁ ଦେଶୀ ହଳଦୀ ଖଣ୍ଡ ଷ୍ଟଲ୍ ବି ଅଛି। ଦେଖନ୍ତୁ ପ୍ରତ୍ୟେକ ଷ୍ଟଲ୍ରେ ନୂତନ ମାନ ଖାଦ୍ୟଶସ୍ୟ ଆମେ ଦେଖିପାରିବା। ଦେଖନ୍ତୁ ଏଠାରେ ମହୁ, ଏ ଷ୍ଟଲ୍ରେ ସ୍ପେଶାଲ ମହୁ ଅଛି, ବାଜରା ଅଛି। ଦେଖନ୍ତୁ ପ୍ରତ୍ୟେକ ଘରୋଇ ଖାଦ୍ୟ ବା ନ୍ୟାଚୁରାଲ୍ ଖାଦ୍ୟ ଆପଣମାନେ ଏଠି ପାଇପାରିବେ ଷ୍ଟଲ୍ ମାନଙ୍କରେ। ଏମିତି ଅନେକ ଷ୍ଟଲ୍ ଅଛି, ଆପଣମାନେ ଏହି ଆଦିବାସୀ ଷ୍ଟଲ୍ରେ ମେଳାରେ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନେକ ଷ୍ଟଲ୍ ଦେଖାଇଲାଣି। ଏଠାରେ କଞ୍ଚା ହଳଦୀ ମଧ୍ୟ ବିକ୍ରୟ କରାଯାଉଛି, ଦେଶୀ କଞ୍ଚା ହଳଦୀ। କଖାରୁ ବି ଏହି ଷ୍ଟଲ୍ରେ ବିକ୍ରୟ କରାଯାଉଛି, ଦେଶୀ କଖାରୁ, ଦେଶୀ ବଡ଼ି, ଦେଶୀ ତେନ୍ତୁଳି। ଆପଣମାନେ ଆଦିବାସୀ ମେଳାରେ ଅନେକ ଖାଦ୍ୟ ପାଇବେ ଯାହା ଆପଣମାନେ କେଉଁଠାରେ ପାଇବେ ନାହିଁ। ଦେଖନ୍ତୁ ଏ ଷ୍ଟଲ୍ରେ ଆମେ ବର୍ତ୍ତମାନ ଦେଖିପାରିଲେ ବାଉଁଶ ତିଆରି ବା ତାଳପତ୍ର ତିଆରି ଘରକରଣା ଜିନିଷମାନ ଆମେ ଦେଖିପାରିଲେ। ଏଠାରେ ଦେଖନ୍ତୁ ଆପଣମାନେ ପିତ୍ତଳରେ କାରୁକାର୍ଯ୍ୟ ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଏ ଷ୍ଟଲ୍ର ଆଉ ଗୋଟେ ଷ୍ଟଲ୍କୁ ଯିବା। ଦେଖନ୍ତୁ ଏଠାରେ ଲୋକମାନଙ୍କ ଗହଳି ଅଛି। ଦେଖନ୍ତୁ ଧୂଳି ନ ଉଡ଼ିବା ପାଇଁ ତଳେ କିପରି କଭର୍ କରାଯାଇଛି। ଅନେକ ଲୋକ ହେଲେ ବି ଏଠାରେ ଧୂଳି ଉଡ଼ିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଏହି ମେଳାରେ ଆମେ ଦେଖିପାରିବା ଭଗବାନଙ୍କର କଳାକୃତିକୁ ବାଉଁଶରେ କିପରି ତିଆରି କରାଯାଇଛି। ହାତ ଦ୍ୱାରା ତିଆରି କରାଯାଇଥିବା ପଟ୍ଟଚିତ୍ର ଆମେ ଦେଖିପାରିଲେ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍କୁ ଆମେ ବର୍ତ୍ତମାନ ଗଲେ। ଏ ଷ୍ଟଲ୍ରେ ଆମେମାନେ ଦେଖିପାରୁଛେ ଅନେକ ପ୍ରକାର ବହି ମଧ୍ୟ ବିକ୍ରୟ କରାଯାଉଛି ଆଦିବାସୀମାନଙ୍କର ଜୀବନଶୈଳୀକୁ ନେଇ। ଦେଖନ୍ତୁ ରଙ୍ଗ ବିରଙ୍ଗର ଲାଇଟ୍ରେ ଏ ପଡ଼ିଆକୁ ସଜା ଯାଇଛି। ବର୍ତ୍ତମାନ ଆମେ ମେଳା ଦେଖି ସାରିଲେ। ବର୍ତ୍ତମାନ ଆମେ ମେଳାର ବାହାରକୁ ଯିବା। ଦେଖନ୍ତୁ ଆଦିବାସୀ ମେଳାର ପଛପଟ ଗେଟ୍ ଦେଇ ଆମେ ବାହାରକୁ ଗଲେ। ଆପଣମାନେ ନିଶ୍ଚିନ୍ତ ଆଦିବାସୀ ମେଳା ବୁଲିବାକୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏ ଆଦିବାସୀ ମେଳାର ମଜା ନିଅନ୍ତୁ। ନମସ୍କାର।